କଲେ ଯା ଭୋଜନ, ତାର ଉଦ୍ଦିଷ୍ଟ ମୁଁ କରେ ପାନ। ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାହାର ଚରଣ। ମାନେ କେତେ ସୁନ୍ଦର କଥା ଭାଗବତରେ ବିଚାର କରିଛନ୍ତି। ଯଦି ମୋ ଭକ୍ତ ଶୟନ କରିଥିବ, ମୁଁ ତା ପାଦରେ ହାତ ମାରିଦିଏ। ମୋ ଭକ୍ତର ଉଚ୍ଚିଷ୍ଟକୁ ମୁଁ ଭୋଜନ କରିଦିଏ। ଉଦ୍ଧବ, ମୋ ଭକ୍ତ ମୋର ମିତ୍ର। ମୋ ଭକ୍ତ ଏଇ ଜଗତକୁ ପବିତ୍ର କରିବା ପାଇଁ ଜନ୍ମ ନେଇଥାଏ, ଇତ୍ୟାଦି ବିଚାର କରି ଦ୍ୱାରିକାଧୀଶ ସେଦିନ ସୁଦାମାଙ୍କର ଖୁଦ ଭଜାକୁ ପାଟିର ପକେଇଦେଲେ। ଅସୂର୍ଯ୍ୟ ପ୍ରାଚୁର୍ଯ୍ୟ ଧନ ରତ୍ନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ପ୍ରକାଶ୍ୟ ରାଜ ଦରବାର, ସମସ୍ତେ ଅଛନ୍ତି। ଠିକ ଏଇ ସମୟରେ ରୁକ୍ମଣୀ, ଆଠ ପାଟ ମହିଷୀ ସମସ୍ତେ ଅଛନ୍ତି। ହେଲେ ସବୁ ଅଛି, ଏଇଠି କିଛି ନାହିଁ। କଣ ମାନେ? ଖୁଦ ଭଜା ଭାବର ନାହିଁ। ପ୍ରେମରେ ଖୁଦ ଭଜା ମୁଠେ ନାହିଁ। ଭଗବାନ ପାଗଳ। ଥାଉ ଏ ଅରବ ଅରବ କରବ କରବ ଟଙ୍କା, ଇଏ ସମସ୍ତ ଏଇଠି ରହିଯିବ। ଧନ ସମ୍ପତ୍ତି ରହିଯିବ, ଆଲିସାନ ବଙ୍ଗଳା ରହିଯିବ, ଯେଉଁଥିରେ ଭଗବାନ ପ୍ରୀତ ନୁହନ୍ତି। ମୁଁ କହୁନା, ଭଗବାନ ପ୍ରୀତ ନୁହନ୍ତି, ସକଳ ଶାସ୍ତ୍ର ବିଚାର କରିଛନ୍ତି। ସେ ଧନ ସମ୍ପତ୍ତିର ଗତି ଠିକ ବାଟରେ ନୁହେଁ ବୋଲି ବିଚାର କରାଯାଇଅଛି। ଭଗବାନ ଗୋଟିଏ ମୁଠାରେ ପ୍ରୀତ ହୋଇଗଲା ବେଳେ ମା ହାତ ଧରି ନେଲେ, ପ୍ରାଣନାଥ, ଆର ମୁଠାକୁ ଆଉ ପାଟିର ପକାନ୍ତୁନି। କାରଣ ଆର ମୁଠା ଯଦି ପାଟିର ସେଦିନ ଭଗବାନ ପକେଇ ଦେଇଥାନ୍ତେ, ଆଉ ମାତୃଜାତି ସେଇଦିନ ଶୁଆ ହେଇଯାଇଥାନ୍ତେ, ଆଉ କେହି ମାତୃଜାତିକି ଅନେଇଥାନ୍ତେନି। କାରଣ ସେଇଦିନ ହିଁ ପ୍ରଭୁ ସନ୍ତୋଷ ହେଇଯାଇଥାନ୍ତେ ଆର ମୁଠା। ଏଇ ଅନେକ କଥା କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯାହାର ସବୁ ଅଛି ତାହାର କିଛି ନାହିଁ, ଯାହାର କିଛି ନାହିଁ ତାହାର ସବୁ ଅଛି। ଇଏ ଯେତେ ବେଦ ବେଦାନ୍ତ ଆରଣ୍ୟକ ଛନ୍ଦ ନିରୁକ୍ତ ତୈତ୍ତରୀୟ, ଇଏ ସବୁକୁ ଆପଣମାନେ ପଢି ସାରିଲା ପରେ ଆହୁରି ଅନେକ କଥା ଅଛି। ଯଦିଓ ସମୟ ନିୟନ୍ତ୍ରଣ, ଶଙ୍କର ଭଗବାନ କଥା ଟିକେ କହିବି। ରାମାୟଣରେ ଗୋଟେ କଥା ଆସେ, ଯଦି କେବେ ସମ୍ଭବ ହୁଏ ଆପଣମାନେ ଶୁଣିବେ। ଅନେକ ବକ୍ତା ଏ ଅଞ୍ଚଳକୁ ଆସୁଛନ୍ତି, ଜ୍ଞାନୀ ଗୁଣୀ ଅଞ୍ଚଳ ଏପଟରେ ଶ୍ରବଣ କରିବେ। ଜାତିର କୈବରତ ଡଙ୍ଗା ପାରି ଦେଇଛି, ଭଗବାନ ରାମ ପାରି ହେବେ। ଭଗବାନ ରାମଙ୍କର ପାଦ ଧୋଇ ପାରି କରିଦେଲା, ଆର ପଟର ପହଞ୍ଚିଗଲା। ଆର ପଟର ପହଞ୍ଚିଲା ପରେ ଭଗବାନ ରାମ ସୀତା ମାଙ୍କୁ ହାତ ପାତିଲେ, କଣ ଦେବି ଦିଅ, ଘାଟ ପାରି କରିଛି। ଦିନ ହୀନ ମୁଁ ୟାର କାହିଁକି ଋଣୀ ରହିବି? ମା ଜଗଜ୍ଜନନୀ ରାମ ଅଙ୍କିତ ମୁଦ୍ରିକାଟି ଆଙ୍ଗୁଠିରୁ ବାହାର କଲେ, ତାଙ୍କୁ ଦେଇଦେଲେ। ଏ ମୁଦ୍ରିକାଟି ଜନକ ମହର୍ଷି ଦେଇଥିଲେ। ବାଟ ବରଣୀ ବେଳେ ପାଦ ଧୋଇ ବାଟ ବରଣୀ କରି ଯୋଉ ଜୋଇଁକି ଆଣନ୍ତି ରାମ ଭଗବାନଙ୍କୁ। ରାମ ଭଗବାନଙ୍କର ଯେତେବେଳେ ତାପସ ବେଶ ବିଶେଷ ଉଦାସୀ ବର ହେଇଗଲା, ସେତେବେଳେ ସମସ୍ତ ଆଳି ଅଳଙ୍କାର ବାହାର କରିଦେଲା ବେଳେ ଅରୁନ୍ଧତୀ, ବଶିଷ୍ଠଙ୍କର ଧର୍ମପତ୍ନୀ, ଇଏ ମୁଦ୍ରିକାଟିକି ନେଇ ସୀତା ମାଙ୍କର ଆଙ୍ଗୁଠିରେ ପିନ୍ଧେଇ ଦେଇଥିଲେ, ରଖିଥାଅ, କର୍ମରେ ଆସିବ। ଏବଂ ଏ ମୁଦ୍ରିକାଟି ଯେତେବେଳେ ମାଗିଦେଲେ, ଠିକ ଏଇ ସମୟରେ ସୀତା ମା ବଢେଇ ଦେଲେ। କୈବର୍ତ୍ତକୁ ଯାଚିଲେ ଭଗବାନ ରାମ, ନେ ପ୍ରଭୁ। କଣ ପାଇଁ ନା, ଡଙ୍ଗା ପାରି କରିଦେଲୁ, ତୋର ମୂଲ୍ୟ ନବୁନି? ନା ପ୍ରଭୁ, ଆପଣ ଗୋଟେ କଥା କହିଥାନ୍ତେ। ନା କଣ? ନା ପ୍ରଭୁ, ମୁଁ ଭାବିଥିଲି ଏ ସଂସାରରେ ସବୁଠାରୁ ଦରିଦ୍ର, ସବୁଠାରୁ ଦୀନହୀନ, ହେଲେ ଆଜି ମୁଁ ଯା ଦେଖିଲି ପ୍ରଭୁ, ମୋର ତ ଖଣ୍ଡେ ଭଙ୍ଗା ଡଙ୍ଗା ଅଛି, ହେଲେ ଆପଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ ଆଜି ଧର୍ମ ପତ୍ନୀକି ମାଗୁଛନ୍ତି ମୋ ମାସୁଲ ଦବା ପାଇଁ, ମୋ ମୂଲ୍ୟ ଦବା ପାଇଁ, ଘାଟ ପାରି ମୂଲ୍ୟ ଆଜି ଦିଅ। କଣ ଦେବି? ମୁଦ୍ରିକା ମତେ ଦଉଛନ୍ତି। ପ୍ରଭୁ, ଆପଣଙ୍କ ପାଖରେ ଆଜି କିଛି ନାହିଁ, ମୋ ପାଖରେ ଖଣ୍ଡେ ଡଙ୍ଗା ଅଛି, ମୁଁ ବହୁତ ବଡ ଲୋକ। ପ୍ରଭୁ, ଆପଣ ମତେ ମାଗନ୍ତୁ, ମୁଁ ଆଜି ଆପଣଙ୍କୁ ଦେବି, ମୁଁ ଆଜି ଆପଣଙ୍କୁ ଦେବି। ଭଗବାନ ନିରବ ରହିଗଲେ। ବାବା ତୁଳସୀ ବିଚାର କରୁଛନ୍ତି, ସୁନ୍ଦର କଥା। ଫିରତି ବାର ଜୋଇ ପ୍ରସାଦ ଦେବା। ଫିରତି ବାର ଜୋଇ ପ୍ରସାଦ ଦେବା। ଫେରିବା ବାଟରେ ଯେଉଁ ପ୍ରସାଦ ଦେବେ, ସୋଇ ପ୍ରସାଦ ମୁଇଁ ଶିର ଭରି ଦେବା, ଶିର ଭରି ଦେବା। ହରିବୋଲ। ବୋଲ ଶଙ୍କର ଭଗବାନ କି। ପ୍ରଭୁ, ମୋର କିଛି ନବାର ନାହିଁ, ଫେରିବା ବାଟରେ ଯାହା ଦେବେ ସେ ପ୍ରସାଦକୁ ମୁଇଁ ଶିର ଭରି ଲେବା। ଭଗବତ ପ୍ରସାଦ ହାତରେ ନିଆଯାଏ, ମଥାରେ ପ୍ରସାଦ ନିଏ କି? କଥାଟା ଆଜ୍ଞା ଏଇଠି।